ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବୁରାଟ ଗାଁର ଏକ ଫାର୍ମ ହାଉସରେ ବନ ବିଭାଗ ଚଢ଼ାଉ କରିଛି। କଳାହାଣ୍ଡି ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବନାଞ୍ଚଳ ଅଧିକାରୀ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଫାର୍ମ ହାଉସରେ ବେଆଇନ ଭାବେ ତିନୋଟି ପିକଅପ୍ରେ 100 ଖଣ୍ଡ ଶାଗୁଆନ ପଟା ସହ ଗଣ୍ଡି ଥିବା ବନ ବିଭାଗ ଦେଖିବା ସହିତ ତାକୁ ଜବତ କରିଛି। ତେବେ ଫାର୍ମ ହାଉସ ମାଲିକ ଫେରାର ଥିବା ଜଣାପଡ଼ିଛି। ଆଜି ମୁଁ ଡିଏଫଓ କଳାହାଣ୍ଡି ନର୍ଥ ନୀତିଶ କୁମାରଙ୍କ ନିର୍ଦ୍ଦେଶକ୍ରମେ ବୁରାଟ ସ୍ଥିତ ବସୁଦେବ ନାୟକଙ୍କ ଫାର୍ମ ହାଉସରେ ଶାଗୁଆନ କାଠ ପଟା ଗଚ୍ଛିତ କରି ରଖିଛି ବୋଲି ଡିଏଫଓ କହିବାରୁ ମୁଁ ସକାଳୁ ମୋ ରାମପୁର ରେଞ୍ଜର ସମସ୍ତ ବନପାଳ ଏବଂ ବନରକ୍ଷୀଙ୍କୁ ଏବଂ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପାରା ଫରେଷ୍ଟ ଷ୍ଟାଫ୍କୁ ନେଇ ବାସୁଦେବ ନାୟକ ବୁରାଟ ସ୍ଥିତ ଉତେ ନଦୀ ରିଭର୍ସ ପାଖ ବାସୁଦେବ ନାୟକର ଫାର୍ମ ହାଉସରେ ପଶି ଦେଖିଲି ସେଠାରେ ଏକ କରତଗୁଣ୍ଡ ଗୁଡ଼ାକ ସବୁ ପଡ଼ିଛି ଏବଂ ଅନୁମାନ କରି ମୁଁ ସେଠି ବାସୁଦେବ ନାୟକଙ୍କର ତାଙ୍କର ବାପା ସେଠାରେ ବସିଥିଲେ। ମୁଁ ତାଙ୍କୁ ପଚାରିବାରୁ ସେ ମୁଁ କିଛି ଜାଣିନି ବୋଲି କହିଲେ। ମୁଁ କହିଲି ତାଙ୍କର ଘର କବାଟ ଖୋଲ ବୋଲି କହିଲାକୁ କବାଟ ଖୋଲିବାରୁ ସେଠାରେ ବହୁତ ଗୁଡ଼ିଏ ଶାଗୁଆନ ପଟା ହାରାହାରି ଲକ୍ଷାଧିକରୁ ଅଧିକ ହେବ ଶାଗୁଆନ ପଟା ଗଚ୍ଛିତ କରି ରଖିଥିଲା ଏବଂ କାଠ ଶାଗୁଆନ ଗଣ୍ଡି ଗୁଡ଼ାକ ବି ସାଇଡ଼୍ରେ ରଖିଥିଲା। ବାସୁଦେବ ନାୟକ ତାଙ୍କର ବାପାକୁ ଅଟକ ରଖିଛୁ ଏବଂ ସେ ବାସୁଦେବ ନାୟକକୁ ଡକାଇବାରୁ ସେ ଫେରାର ଅଛି ଏବଂ ସେ ଆସିଲେ ତାଙ୍କୁ ଆମେ ଫରୱାର୍ଡ଼ କରିବୁ ବୋଲି ବିଚାର କରିଛୁ। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।